କଳାହାଣ୍ଡିର ଚୂଡ଼ାପାହାଡ଼ ସମଗ୍ର ରାଜ୍ୟ ତଥା ଦେଶରେ କଳାହାଣ୍ଡି ଜିଲ୍ଲାର ଶୋଭାବଣ୍ଟନ କରୁଛି, ହେଲେ ଆଜି ବି ଅବହେଳିତ ଅବସ୍ଥାରେ ପଡ଼ି ରହିଛି, ଫଳରେ ପର୍ଯ୍ୟଟକମାନେ ମୁହଁ ଫେରାଇବାକୁ ବସିଲେଣି। ଏଠାରେ କେବଳ ଶିବରାତ୍ରିରେ ଲୋକେ ଲୁଣ୍ଡ ହେଉଥିବା ବେଳେ ଅନ୍ୟ ସମୟରେ ମଦୁଆଙ୍କର ଆଡ୍ଡା ସ୍ଥଳୀ ପାଲଟିଛି। ଚୂଡ଼ାପାହାଡ଼କୁ ରାଜ୍ୟ ସରକାର ପର୍ଯ୍ୟଟନସ୍ଥଳୀର ମାନ୍ୟତା ପ୍ରଦାନ କରିଛନ୍ତି, ହେଲେ ତାହା କାଗଜ କଲମରେ ଚାଲୁଥିବା ଅଭିଯୋଗ ହୋଇଛି। ଆଜି ଗୋଲାମୁଣ୍ଡା ଜନକଲ୍ୟାଣ ସାମ୍ବାଦିକ ସଂଘ ପକ୍ଷରୁ ଚୂଡ଼ାପାହାଡ଼ର ଗୋଦଲା ଝରଣଠାରେ ଏକ ସଭା ଅନୁଷ୍ଠିତ ହୋଇଥିଲା। ସଂଘର ସଭାପତି ରାମ କୁମାର ସେନାପତିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ସଭାରେ ଶିବପୀଠ ଗୋଦଲା ଚୋରାପାହାଡ଼ର ଏଭଳି ଦୁର୍ଦ୍ଦଶା ଦେଖି ଉଦ୍ବେଗ ପ୍ରକାଶ ପାଇଥିଲା। ଚୋରାପାହାଡ଼କୁ ନା ପ୍ରଶାସନ, ନା ବନ ବିଭାଗ, ନା ପର୍ଯ୍ୟଟନ ବିଭାଗ ସମସ୍ତେ ଅଣଦେଖା କରୁଥିବା ନେଇ କ୍ଷୋଭ ପ୍ରକାଶ ପାଇଥିଲା। ଆଗାମୀ ଦିନରେ ଚୋରାପାହାଡ଼ର ବିକାଶ ପାଇଁ ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର, ମୁଖ୍ୟମନ୍ତ୍ରୀ କଳାହାଣ୍ଡି ଜିଲ୍ଲାପାଳ ଏବଂ ବ୍ଲକ ଅଧ୍ୟକ୍ଷଙ୍କୁ ସଂଘ ପକ୍ଷରୁ ଦାବିପତ୍ର ଦେବା ପାଇଁ ନିଷ୍ପତ୍ତି ହୋଇଥିଲା। ଅନ୍ୟପକ୍ଷରେ ଗୋଲାମୁଣ୍ଡା ବ୍ଲକର ବିକାଶ ଏବଂ ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କର ସମସ୍ତ ଯୋଜନାରୁ ବଞ୍ଚିତ ନ ହେବେ ସେ ନେଇ ଆଲୋଚନା କରାଯାଇଥିଲା। ବରିଷ୍ଠ ଉପଦେଷ୍ଟା ଶ୍ୟାମସୁନ୍ଦର ଅଗ୍ରୱାଲ ସହନଶୀଳତା ହିଁ ଏକ ସାମ୍ବାଦିକତାର ଧର୍ମ ବୋଲି ଉଚିତ ବୋଲି ପ୍ରକାଶ କରିଥିଲେ। ସମ୍ପାଦକ ଈଶ୍ୱର ପଟେଲ ଧନ୍ୟବାଦ ଅର୍ପଣ କରିଥିଲେ। ଏହି ସଭାରେ ଜନକଲ୍ୟାଣ ସାମ୍ବାଦିକ ସଂଘର ସମସ୍ତେ ଉପସ୍ଥିତ ରହି ନିଜର ସୁଚିନ୍ତିତ ମତାମତ ପ୍ରକାଶ କରିଥିଲେ। ମୋ ନାମ ହେଉଛି ରାମ କୁମାର ସେନାପତି, ଗୁଲାମୁଣ୍ଡା ଜନକଲ୍ୟାଣ ସାମ୍ବାଦିକ ସଂଘର ସଭାପତି। ଆଜି ଦେଖିବାକୁ ପାଉଛୁ ଆମେ ସରକାର ପ୍ରଶାସନ ଏ ପାଖେ ଚୂଡ଼ାପାହାଡ଼କେ ପର୍ଯ୍ୟଟନସ୍ଥଳୀ ବୋଲିକରି ମାନ୍ୟତା ଦିଆଯାଇଛି, ତ କାଣା କରିଛନ୍ତି ଉପରେ ଆପଣ କ'ଣ କହିବେ? ଦେଖନ୍ତୁ, ଗୁଲାମୁଣ୍ଡା କଳାହାଣ୍ଡି ଜିଲ୍ଲା ଗୁଲାମୁଣ୍ଡା ବ୍ଲକ ଫରଙ୍ଗ ପଞ୍ଚାୟତର ବଦଲା ଶିବ ମନ୍ଦିରରେ ଯେଉଁ ଟୁରିଜମ୍ ବାବଦରେ ସରକାର ମାନ୍ୟତା ଦେଇଛି, କିନ୍ତୁ ଦୁଃଖର ବିଷୟ ଏଥିର ଭିତ୍ତିଭୂମି କିଭଳି ଭାବରେ ନିମ୍ନ ସ୍ତରକେ ଖସି ଯାଉଛି ତାର ଉପକୃତ ହୋଇପାରୁନାହିଁ। ଏହା ସରକାରୀ କଳର ବା ସରକାରୀ କର୍ମଚାରୀମାନଙ୍କର ଉଦାସୀନତା ମନମା ଯୋଗୁଁ ଆଜି ସେହି ଭିତ୍ତିଭୂମି ଉପକୃତ ହୋଇପାରୁନାହିଁ। ତେଣୁକରି ସରକାରଙ୍କୁ ମୁଁ ନିବେଦନ କରୁଛି, ମାନ୍ୟବର ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କୁ ମୁଁ ଅନୁରୋଧ କରୁଛି ଆମର ଜନକଲ୍ୟାଣ ତରଫରୁ ତୁରନ୍ତ ଏହାର ପଦକ୍ଷେପ ନେଇ ଏହାର ଉନ୍ନତି ଦିଗରେ ଯିବା ଲାଗି ଆଜି ଆମେ ଦାବି କରୁଛୁ। ଆଜ୍ଞା, ମୋ ନାଁ ପୃଥିବୀରାଜ ତାଣ୍ଡି, ମୁଁ ଜଣେ ଆଇନଜୀବୀ ଆଉ ସାମ୍ବାଦିକ, ଆଉ ମୁଁ ଗୋଲାମୁଣ୍ଡା ବ୍ଲକର ଜନକଲ୍ୟାଣ ସାମ୍ବାଦିକ ସମ୍ମିଳନୀର ଜଣେ ମେମ୍ବର। ଆପଣ ଆଜି ଯେନ୍ଟା ଏକତ୍ରିତ ହେଇଛନ୍, ଯେନ୍ଟାକି ଜନକଲ୍ୟାଣ ୱେବ୍ ସାମ୍ବାଦିକ ସମ୍ଭ ସବୁ, ତ ଏଇଟାର ମୁଖ୍ୟ କାରଣ କାଣା, ଆର ମୁଖ୍ୟ ଉଦ୍ଦେଶ୍ୟ କାଣା? ଆଜ୍ଞା, ଆଜି ଆମେ ଜନକଲ୍ୟାଣ ସାମ୍ବାଦିକ ସମ୍ମିଳନୀ ସବୁ ଭାଇମାନେ ଆଜି ଗଦଲାଝରନ ଫରଙ୍ଗ ଜିପିର ଗଦଲାଝରନରେ ଏକତ୍ରିତ ହେଲୁ ଯେ ଇନେ ଯେନ୍ ସୌନ୍ଦର୍ଯ୍ୟ ଅଛେ ଏ ଗଦଲାଝରନରେ, ଗୋଟେ ଟୁରିଜମ୍ ସରକାର ବି ଆପଣଙ୍କର ଡିକ୍ଲେୟାର କରିସାରିଲା ନା ଯେ ଏଇଟା ଟୁରିଜମ୍ ପ୍ଲେସ୍ ହେଇଗଲା ବୋଲିକରି, କିନ୍ତୁ ଆମେ ଆଜିର ଆମର ମୁଖ୍ୟ ଉଦ୍ଦେଶ୍ୟ ହେଉଛେ ଯେ ସତେ ସରକାର ଏ ଟୁରିଜମ୍ ମାନେ ପ୍ଲେସ୍କେ ଜାଗାକେ ସତେ ସେ ଉନ୍ନତି କରୁଛେ ନା ନାଇଁ ନେଇ କରବାର। ତ ଆସିକରି ଦେଖିଲା ପରେ ପ୍ରକୃତି ସୌନ୍ଦର୍ଯ୍ୟ ଦେଖିକରି ଆଜ୍ଞା ଆମେ ବହୁତ ଖୁସି ହେଲୁ, କିନ୍ତୁ ଟୁରିଜମ୍ ହିସାବରେ କିଛି ବି ଉନ୍ନତି ଧରଣର କାମଟା ନେଇ ହେବାର। ତେଣୁକରି ମୁଁ ମାନ୍ୟବର ମନ୍ତ୍ରୀ ଶ୍ରୀ ଦିବ୍ୟଶଙ୍କର ମିଶ୍ର ଆଜ୍ଞାଙ୍କେ ଆମର ଜନକଲ୍ୟାଣ ସାମ୍ବାଦିକ ସମ୍ମିଳନୀ ତରଫରୁ ଗୁହାରି କରିବା ଲାଗି ଚାହୁଁଛେ ଯେ ଯେତେ ଶୀଘ୍ର ହୋଇପାରୁଛେ ପ୍ରଶାସନକେ ଧରିକରି ଏଇ ଗଦଲାଝରନର ଟୁରିଜମ୍ ଉନ୍ନତିକରଣ କରାଯାଉ। କଳାହାଣ୍ଡିରୁ ବନମାଳୀ ଓଡ଼ିଶା ମୋବାଇଲ।